ଅବତରଣ କରିଛନ୍ତି ପ୍ରଭୁ ଯୀଶୁ। ଟ୍ୱିନ୍ ସିଟି ହୋଇଉଠିଛି ଉତ୍ସବ ମୁଖର। ଆଲୋକମାଳାରେ ସଜେଇ ହୋଇଛି ବିଭିନ୍ନ ଚର୍ଚ୍ଚ। ଦୁଇ ବର୍ଷର କଟକଣା ପରେ ଧୁମଧାମରେ ବଡ଼ଦିନ ପାଳନ। ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯୀଶୁଙ୍କ ସ୍ୱାଗତରେ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ପ୍ରକାର ଆଲୋକମାଳା ସହିତ ଉପହାର ଖଚିତ ଖ୍ରୀଷ୍ଟମାସ ଟ୍ରିରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। ପରସ୍ପରକୁ ଅଭିନନ୍ଦନ ଜଣାଇ ବଡ଼ଦିନ ପାଳୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦୁଇ ବର୍ଷର କରୋନା କଟକଣା ହଟିଥିବା ବେଳେ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଚର୍ଚ୍ଚମାନଙ୍କରେ ବଡ଼ଦିନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନୂଆ ପୋଷାକ ପିନ୍ଧି ଚର୍ଚ୍ଚମାନଙ୍କରେ ପ୍ରାର୍ଥନା କରି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବଡ଼ଦିନ ପାଳନ କରୁଥିବା ଦେଖିବାକୁ ମିଳିଛି। ଆଜି ପ୍ରଥମେ ଯୀଶୁଙ୍କର ଜନ୍ମଦିନ। ସେଇ ଯୀଶୁଙ୍କ ଜନ୍ମଦିନରେ ଆମେ ଯାହା ପାଇଛୁ ସେଥିପାଇଁ ଆମେ ବହୁତ ଖୁସି। ତାଙ୍କରି ଜନ୍ମଦିନ ସକାଶେ ଆମେ ଏଇ ପର୍ବଟିକୁ ପାଳନ କରୁଛୁ ଓ ଆନନ୍ଦ ଅନୁଭବ କରୁଛୁ। ସେ ଆମର ତ୍ରାଣକର୍ତ୍ତା, ଆମର ତ୍ରାଣକର୍ତ୍ତା ହେଇ ସେ ଜଗତକୁ ଆସିଲେ। ଆମ ପାପ ପାଇଁ ସେ ପ୍ରାଣ ଦେଲେ ଆଉ ସେଥିଲାଗି ଆମେ ଆଜି ବହୁତ ଖୁସି ଏ ଦିନଟି ପାଇଁ। ଆଉ ଖ୍ରୀଷ୍ଟମାସ ସମସ୍ତଙ୍କ ଜୀବନରେ ଆନନ୍ଦ ଆଣିଦେଇଛି ଆଉ ପାପ କ୍ଷମାର ଅନୁଭୂତି ସେ ଆଜି ଆମ ସମସ୍ତଙ୍କୁ ଦେଇଛନ୍ତି। ଆମର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆପଣ ତ ଦେଖିପାରୁଥିବେ ଯେ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି। ଗତ ଦୁଇ ବର୍ଷ ଧରି ଆମମାନଙ୍କର କୋଭିଡ଼ ସକାଶ ତ ଆମେ ବନ୍ଦ ରଖିଥିଲୁ, କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରୁ ଏ ବର୍ଷ ଆମମାନଙ୍କର ଉପାସନା ଗୃହ ଖୋଲିପାରିଛି ଏବଂ ଅତି ଆନନ୍ଦ ସହକାରେ ସମସ୍ତେ ଏ ଉତ୍ସବକୁ ପାଳନ କରୁଛନ୍ତି। ପ୍ରେମମୟ ଯୀଶୁଙ୍କ ଆଗମନକୁ ନେଇ ଉତ୍ସବ ମୁଖରିତ ପରିବେଶ। ଏଥିରୁ ବାଦ୍ ପଡ଼ିନାହିଁ ଭାଇଚାରାର ସହର କଟକ। ସହରରେ ଥିବା ସମସ୍ତ ଚର୍ଚ୍ଚଗୁଡ଼ିକରେ ଖ୍ରୀଷ୍ଟମାସ ଡେ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଇଛି। ଖ୍ରୀଷ୍ଟ ଧର୍ମର ଲୋକମାନେ ଚର୍ଚ୍ଚରେ ପ୍ରାର୍ଥନା କରିବା ସହିତ ଏକାଠି ହୋଇ ବିଶ୍ୱଶାନ୍ତି କାମନା କରିଛନ୍ତି। ସମସ୍ତଙ୍କୁ ଆମକୁ ଗୋଟେ ବହୁତ ସୁନ୍ଦର ଏମିତି ଅପରଚୁନିଟି ମିଳିଲା ଆସିକି ଚର୍ଚ୍ଚରେ ପ୍ରେୟର କରିବା ପାଇଁ ଆଉ ନିଜ ନିଜର ଯାହା ବି ପ୍ରେୟର ରିକ୍ୱେଷ୍ଟ ରଖିବା ପାଇଁ ଗଡ଼ଙ୍କ ସାମ୍ନାରେ। ସେ ମନୁଷ୍ୟ ରୂପ ନେଲେ ଏବଂ ଆମ ସମସ୍ତଙ୍କର ଉଦ୍ଧାର ପାଇଁ ସେ ଆସନ୍ତି ଏବଂ ତାଙ୍କର ଆଗତକୁ ଆମେ ସମସ୍ତେ ଅତି ଆନନ୍ଦରେ, ଉଲ୍ଲାସରେ ଏବଂ ଖୁସି ମନରେ ତାହାଙ୍କୁ ଆମେ ସ୍ୱାଗତ କଲୁ, ଯିଏକି ଆମ ହୃଦୟରେ ବାସ କରିବେ, ଆମ ପରିବାରରେ ବାସ କରିବେ, ଆମ ସମାଜରେ ବାସ କରିବେ ଏବଂ ସାରା ମନୁଷ୍ୟ ଜାତିରେ ସେ ବାସ କରିବେ। ଏବଂ ସେହି ଶୁଭ ସନ୍ଦେଶ ନେଇ ଶାନ୍ତିର, ପ୍ରେମର, ଆନନ୍ଦର ବାର୍ତ୍ତା ନେଇ ସେ ଆସିଛନ୍ତି, ଯାହାକି ପ୍ରତ୍ୟେକ ମାନବ ଜାତିକୁ ସେ ବାଣ୍ଟିବେ ଏବଂ ସେହି ଗୁଣ, ସେହି ପ୍ରେମ, ସ୍ନେହ ସବୁକିଛି ସାରା ମାନବ ଜାତି ପାଇଁ। ହଟିଛି କରୋନା କଟକଣା, ଧୁମଧାମରେ ପାଳନ ହେଉଛି ବଡ଼ଦିନ। ଖ୍ରୀଷ୍ଟମାସ ଡେକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ଚିନ୍ମୟୀ ସାହୁ, କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।